ବ୍ରିଟିଶ ପୋଲିସ ଠାରୁ ବି ବଳିଗଲା ବର୍ବରତା। ବୃଦ୍ଧାଙ୍କ ପିଠିରେ ଗରମ ଚା ଢାଳିଦେଲେ ହାବିଲଦାର। ଚା ଦେବାରେ ବିଳମ୍ବ ହେବାରୁ ତାତିଲେ ପୋଲିସ ବାବୁ। ଥରି ଥରି କଥା କହିପାରୁନଥିବା ଏ ବୃଦ୍ଧା ଜଣକ ହେଉଛନ୍ତି କୋରାପୁଟ ଦାମନଚୋଡ଼ି ଭେଜାପୁଟ ବଜାରର ଲକ୍ଷ୍ମୀରାଜୁ। ଚା ଦୋକାନ କରି ବୃଦ୍ଧା ଜଣକ ଚଳୁଛନ୍ତି। ଆଉ ଘଟଣା ଦିନ ଚାରି ଜଣ ଗ୍ରାହକ ଆସିଥିଲେ, ଆଉ ତିନି ଜଣଙ୍କୁ ଚା ଦେବା ଭିତରେ ହାବିଲଦାର ତାତି ଯାଇଥିଲେ, ଆଉ ବୃଦ୍ଧାଙ୍କ ପିଠିରେ ଢାଳି ଦେଇଥିଲେ ଗରମ ଚା। ଆଉ ଏ ଭିଜୁଆଲ ଏବେ ଭାଇରାଲ ହେଉଛି। ତାଙ୍କ ନାଁ ଜାଣିଛ କି? ହୋତା। ଆଉ ଇଏ ହେଉଛନ୍ତି ହୋତା ବାବୁ, ଯିଏକି ବୃଦ୍ଧାଙ୍କ ପିଠିରେ ଢାଳିଛନ୍ତି ଗରମ ଚା। ଆଉ ଏ ଘଟଣା ପରେ ବୃଦ୍ଧା ଜଣଙ୍କର ଚିକିତ୍ସା ଥାନାର ଆଇଆଇସି କରାଇଥିବା ଜଣାପଡ଼ିଛି। ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ବୃଦ୍ଧା ଜଣଙ୍କୁ ପୋଲିସ କ'ଣ କହିଲା ଯେ ସେତେବେଳେ ଚାହା ଢାଳିବା କଥା କହୁଥିବା ବୃଦ୍ଧା ଜଣଙ୍କ ଏବେ କିନ୍ତୁ ପୁରା ଚୁପ୍। ଦିନ ହଠାତ୍ରେ ଚାରି ଜଣ କଷ୍ଟମର ଆସିଲେ, କଷ୍ଟମର ଆସିଲେ ଚା ମାଗିଲେ, ଚା ମାଗିଲା ବେଳକୁ ମୁଁ ଚା ଦେଲି, ତାପରେ ତାଙ୍କ ପଛକାନେ ଛିଡ଼ା ହେଇଛନ୍ତି ବୋଲି ମୁଁ ଜାଣିନି, ହଠାତ୍ରେ ପଡ଼ିଗଲା ହେଇଛି, କିନ୍ତୁ ଅଜାଣତରେ ପଡ଼ିଗଲା। ଆଉ ମା କ'ଣ କରୁଛନ୍ତି, ଚା ଦେଇକିରି ଛିଡ଼ା ହେଇଥିଲେ, ସିଏ ଯିଏ ହତା ହେଇ ସିଏ ପଛକାନେ ଛିଡ଼ା ହେଇଛନ୍ତି, ଇଏ ମା ଜାଣିପାରିଲାନି, ପଛକୁ ଘୁଞ୍ଚି ଗଲା ବେଳେ ଚାଟା ପଡ଼ିଯାଇଛି। ହାବିଲଦାର ଅଛନ୍ତି ଥାନାରେ, ରାମଜୋଟି ଥାନା। ସେତେବେଳେ ବୃଦ୍ଧା ଜଣଙ୍କ କହୁଥିଲେ ଗରମ ଚା ଢାଳି ଦେଇଥିଲା ପୋଲିସ, ଆଉ ଏବେ କହୁଛନ୍ତି ଭୁଲରେ ଢାଳି ହୋଇଗଲା। ତେବେ ପ୍ରଶ୍ନ ଉଠୁଛି, ବୃଦ୍ଧାଙ୍କ ମୁହଁ ବନ୍ଦ ପାଇଁ ପୋଲିସ ଚାପ ପକାଇ ନାହିଁ ତ? ହାବିଲଦାର ହୋତା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।